ହାଏ ଫ୍ରେଣ୍ଡସ୍, ଆପଣମାନେ ସବୁ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଆଜି ପପେୟା ତରକାରୀ କରିବା। ମୁଁ 2ଟି ପପେୟା ନେଇଛି, କଞ୍ଚା ପପେୟା। ତାକୁ ଭଲ ଭାବରେ ଚୋପା ଛଡ଼ାଇ ନେବା, ଆଉ ମଝିରୁ ଶିର କାଢ଼ି ନେଇ ଭଲ ଭାବରେ କାଟି ନେବା। ମୁଁ ଏହିପରି ସାଇଜ୍ରେ ପିସ୍ କରି ନେଇଛି। ଆପଣ ଚାହିଁଲେ ଆଠୁ ପତଳା ମଧ୍ୟ କରିପାରିବେ। ସେଥିପାଇଁ ମୁଁ ବାଦାମ ନେଇଛି, 2ଟି ଟମାଟୋ ନେଇଛି, ଫାଳେ ପିଆଜ ନେଇଛି, 10ରୁ 12ଟି ରସୁଣ ନେଇଛି। ଅଧା ପିଆଜକୁ ମୁଁ ଚୁନା ଚୁନା କରି କାଟି ନେଇଛି, 1/2 ଇଞ୍ଚ ଅଦା ନେଇଛି, ଗୋଟେ ଖଣ୍ଡ ଡାଲଚିନି ନେଇଛି, ହଳଦୀ ନେଇଛି, ଗରମ ମସଲା ନେଇଛି, ଲଙ୍କା ପାଉଡ଼ର ନେଇଛି, ସୋରିଷ ତେଲ ନେଇଛି, ସ୍ୱାଦ ଅନୁସାରେ ଲୁଣ। ମୁଁ ଏବେ ମସଲା ରେଡ଼ି କରିନେବି। ଟମାଟୋକୁ ଦେଇଦେଉଛି କାଟିକି, ସେଥିରେ ବାଦାମକୁ ଦେଇଦେବା, ଅଦାକୁ ଦେଇଦେବା, ପିଆଜ, ରସୁଣ। ଏବେ ଆକୁ ଆମେ ପେଷ୍ଟ ବନେଇ ନେବା। ମୁଁ ସେଥିରେ ଡାଲଚିନି ଖଣ୍ଡକୁ ବି ଦେଇଦେଇଛି, ତେଲ ଗରମ ହୋଇଯାଇଛି, ଜିରା ଦେଇଦେଇଛି, ଜିରା ଫୁଟି ଯାଇଛି। ଏବେ ପିଆଜକୁ ଦେଇ ଭଲ ଭାବରେ ଭାଜି ନେବା। ଆମେ ତେଲ ପିଆଜ ଭାଜି ହୋଇଯାଇଛି, ଏବେ ତେଲ ଆଉ ରେ ହଳଦୀ ଆଉ ଲଙ୍କା ପାଉଡ଼ର ଦେଇ ଭାଜି ନେବା, ସେଥିରେ ଭଲ କଲର୍ ଆସିଥାଏ। ଏବେ ମସଲାକୁ ଦେଇ ଆମେ ଭଲ ଭାବରେ ଭାଜି ନେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଗରମ ମସଲା ଦେଇଦେବା। ଏବେ ମସଲାକୁ ଆମେ ଭଲ ଭାବରେ ଭାଜି ନେବା। ମସଲା ଭଜା ହୋଇଯାଇଛି। ଏବେ ମୁଁ ସେଥିରେ ପପିଆକୁ ଦେଇ ଭଲ ଭାବରେ କଷି ନେଉଛି। ପପିଆ ଭଲ ଭାବରେ ଯେତେ ଭଲ ଭାବରେ କଷି ହେବ ସେତେ ଭଲ ଟେଷ୍ଟ ଆସିଥାଏ। ପପିଆ ଭଲ ଭାବରେ କଷି ହୋଇଯାଇଛି। ଏବେ ଆମେ ତାକୁ ପ୍ରେସର୍ କୁକର୍ରେ ଦେଇଦେବା, ଆଉ ଅଳ୍ପ ପାଣି ଦେଇ ତାକୁ 3ଟି ସିଟି ଦେଇଦେବା। ଏବେ ଆମେ ଢାଙ୍କି ମୁଁ ଆଉ 2ଟି ସିଟି ବି ଦେଇଦେଇଛି। ତରକାରୀ ରେଡ଼ି ହୋଇଯାଇଛି। ପପିଆ କଷା, ବାଦାମ ପପିଆ କଷା, ଆକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ ତାହେଲେ ତାକୁ ଲାଇକ୍ ଆଉ ସେୟାର୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ। ଏହିପରି ପପିଆ କଷା ଆପଣମାନେ ଘରେ ତିଆରି କରନ୍ତୁ। କିପରି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ। ଆଜି ପାଇଁ ରହୁଛି।